ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ 1 ଟଙ୍କା ଯଦି ଚାଉଳ ପାଉଛନ୍ତି, ତ ଏଠାରେ ବହୁତ ବଡ଼ ନିୟମ ଆସିଛି, ଯାହାକି ଆମ ରାଜ୍ୟ ସରକାର ତରଫରୁ। ତ ଯେଉଁମାନେ 1 ଟଙ୍କିଆ ଚାଉଳ ପାଉଛନ୍ତି, ତାଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍। ଆପଣଙ୍କର ଯଦି ଚାଉଳ ମିଳୁଛି ରାସନ କାର୍ଡ଼ ଦ୍ୱାରା, ତ ଆପଣ ମଧ୍ୟ ଚାଉଳ ପାଇବେ ନାହିଁ। ତ କେଉଁ କେଉଁମାନେ ପାଇବେ ନାହିଁ ଫୁଲ୍ ଡିଟେଲ୍ସ ଆଜି ଭିଡ଼ିଓରେ ଦେଖିନେବା। ଯଦି ଆପଣ ରାସନ କାର୍ଡ଼ରେ ଚାଉଳ ପାଉଥିଲେ 1 ଟଙ୍କାରେ, ଯାହାକି 1 କିଲୋ ଚାଉଳ, ତ ଫୁଲ୍ ଡିଟେଲ୍ସ ଦେଖନ୍ତୁ। ଯେଉଁମାନେ ଚାଉଳ ଏବଂ ଗହମ ନେଉଥିଲେ ସେମାନଙ୍କୁ, ଯାହାକି ଜାନୁଆରୀ ମାସ ଠାରୁ ଯାହାକି ମିଳିବ ନାହିଁ। ତ ଆପଣ ତ ଜାଣିଛନ୍ତି ଜାନୁଆରୀ ମାସ ଠାରୁ, ଯାହାକି କିଛି କିଛି ଲୋକକୁ ମଧ୍ୟ ଚାଉଳ ଦେବାର ଆରମ୍ଭ ହୋଇଯାଇଛି। ଏବଂ ଯେଉଁମାନେ ଚାଉଳ ପାଇବେ, ତ କେଉଁମାନେ ପାଉଛନ୍ତି, କେଉଁମାନେ ପାଇବେ ନାହିଁ ଫୁଲ୍ ଡିଟେଲ୍ସ ଦେଖନ୍ତୁ। କେଉଁମାନେ ଏଠାରେ 1 ଟଙ୍କାର ଚାଉଳ ଯଦି ଆପଣ ପାଉଛ, କେଉଁମାନଙ୍କୁ ଯାହାକି 1 ଟଙ୍କାର ଚାଉଳ ମିଳିବ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି 1 ଟଙ୍କାର ଚାଉଳ ପାଉଛନ୍ତି, ଯଦି ଆପଣ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଆପଣଙ୍କ ଡିଲର୍ ପାଖରେ ଦେଇନାହାନ୍ତି, ଯେଉଁଠାରୁ ଆପଣ ଚାଉଳ କିମ୍ବା ଗହମ ଆଣୁଛନ୍ତି, ତ ସେଠାରେ ଯାଇକି ଯାହାକି ଆଧାର କାର୍ଡ଼ ଏବଂ ଆପଣଙ୍କ ଫ୍ୟାମିଲି ଯାହା ଯେଉଁଥିରେ ରାସନ କାର୍ଡ଼ରେ ଯେଉଁ ଆପଣ ଜାଣିଥିବେ, ସେଥିରେ ଆପଣଙ୍କ ଯେତେଟି ମେମ୍ବରଙ୍କର ନାମ ଅଛି, ତ ସେମାନଙ୍କର ଫୁଲ୍, ଯାହାକି ସମସ୍ତଙ୍କର ଆଧାର କାର୍ଡ଼ ସହିତ ଏବଂ ରାସନ କାର୍ଡ଼ ଜେରକ୍ସ ନେଇକି ଆପଣଙ୍କ ଡିଲର୍ଙ୍କ ପାଖରେ ଦେବେ। ତ ସେଠାରେ ପଇଠ କରନ୍ତୁ। ଯଦି ଆପଣ କରୁନାହାନ୍ତି, ତ ଆପଣଙ୍କର ଯାହା ଚାଉଳ ଏବଂ ଗହମ ଯଦି ପାଉଛନ୍ତି, ଯାହା ଜାନୁଆରୀ ମାସ ଠାରୁ ଆପଣ ଜାଣିଥିବେ, ତ ଆପଣଙ୍କୁ ମିଳିବ ନାହିଁ। ତ ଏଠାରେ ଏଇ ଯାହାକି ବହୁତ ବଡ଼ ନ୍ୟୁଜ୍ ଆସିଛି। ଯଦି ଆପଣ ଚାହୁଁଛନ୍ତି, ତ ନିହାତି ଆପଣ ଯାଇକି ଆପଣଙ୍କ ଡିଲର୍ ପାଖରେ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ମଧ୍ୟ ପଇଠ କରିପାରିବେ। ତ ଏହି ଯାହାକି ଆପଣ ଯଦି ଅଫିସିଆଲି ୱେବସାଇଟ୍ରେ ଆପଣ ଦେଖିପାରିବେ, ଏଠାରେ ମଧ୍ୟ ଆପଣଙ୍କୁ ଯଦି ଏହି ଅଫିସିଆଲି ୱେବସାଇଟ୍, ତ ଏଠାରେ ମୁଁ କହିବାକୁ ଗଲେ ବହୁତ ବଡ଼ ନ୍ୟୁଜ୍ ଯାହାକି ଆପଣଙ୍କ ପାଇଁ। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଯଦି ପାଉଛନ୍ତି, ତ ନିହାତି ଆମକୁ କମେଣ୍ଟ କରିବେ।